Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Radhe Krishna Radhe Krishna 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 Radhe Radhe, Radhe Krishna Radhe Krishna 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 Radhe Radhe. ଆସନ୍ତୁ ଆଜି ଶୁଣିବା ରାଧାରାଣୀର କଥା। ରାଧାରାଣୀ ଯାହାକୁ ଶୁଣିଲେ, ଦେଖିଲେ, ନାମ ଜପ କଲେ ମନରେ ବହୁତ ଖୁସି ଆସିଯାଏ, ଆନନ୍ଦ ଆସିଯାଏ। ଆସନ୍ତୁ ଆଜି ତା'ର କଥା ଶୁଣିବା। ରାଧାରାଣୀ, ତାହାର ମାତା ଥିଲେ କୀର୍ତ୍ତି ଦେବୀ ଆଉ ପିତା ଥିଲେ ବୃଷଭାନୁ। ତାଙ୍କର କେହି ବି ସନ୍ତାନ ନଥିଲେ। ସିଏ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ତାଙ୍କର ଗୋଟେ ସନ୍ତାନଟିଏ ପାଇଁ। ସବୁବେଳେ ମା କୀର୍ତ୍ତି ଯମୁନା ନଦୀକୁ ଯାଆନ୍ତି ସ୍ନାନ କରିବା ପାଇଁ। ସ୍ନାନ କରିବା ସମୟରେ ସେ ସବୁବେଳେ ଯମୁନା ମାଆଙ୍କୁ କୁହନ୍ତି, ମା, ମୋତେ ଗୋଟେ ସନ୍ତାନ ଦେଇଦିଅ, ମୋ କୋଳ ଯେମିତି ଗୋଟେ ସନ୍ତାନରେ ହସି ଉଠୁ। ସେଇ ସନ୍ତାନ ପାଇଁ ସେ ସବୁବେଳେ ମାଆଙ୍କ ପାଖରେ କାନ୍ଦନ୍ତି ଆଉ ନିଜର ଦୁଃଖ ପ୍ରକାଶ କରି ସବୁବେଳେ ସେ ଆସନ୍ତି। ଗୋଟେ ଦିନର କଥା, ମା କୀର୍ତ୍ତି ଦେବୀ ସ୍ନାନ କରିବା ସମୟରେ ଗୋଟେ ପଦ୍ମ ଫୁଲଟିଏ ତାଙ୍କ ଆଡ଼କୁ ଭାସି ଆସିଲା, ଯେଉଁ ପଦ୍ମ ଫୁଲ କି ଯମୁନା ନଦୀର ଯେଉଁ ପଟେ ପାଣି ଯାଏ ସେପଟେ ନ ଯାଇ ଗୋଟେ ବିପରୀତ ଦିଗରେ ଭାସିକି ଆସୁଥାଏ। ମା କୀର୍ତ୍ତି ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଲେ ଆଉ ଭାବିଲେ, ଯମୁନା ନଦୀର ସେପାରିରେ ଯିବା କଥା ଯେଉଁ ଫୁଲ, ସେଇ ଫୁଲ ମୋ ଆଡ଼କୁ ଗୋଟେ ବିପରୀତ ଦିଗରେ କେମିତି ଭାସିକି ଆସୁଛି? ସିଏ ତାକୁ ଆଣିବାକୁ ଗଲେ ଆଉ ସେଇ ପଦ୍ମ ଫୁଲରେ ଏତେ ପ୍ରକାରର ଗୋଟେ ପ୍ରକାଶ ଉଠୁଥିଲା, ଗୋଟେ ଏତେ ପ୍ରକାର ଆଲୋକିତ, ଗୋଟେ ଅଲୌକିକ ଶକ୍ତି ଆସୁଥିଲା। କୀର୍ତ୍ତି ଦେବୀ ତାକୁ ଦେଖିକି ଚିନ୍ତା କଲେ, ଏଇଟା କ'ଣ ଏମିତି, ଯେମିତିକି ଏତେ ଆଲୌକିକ ଶକ୍ତି ଆସୁଛି? ସେ ତା ଆଡ଼କୁ ଯାଇ ସେ ପଦ୍ମ ଫୁଲଟିକୁ ଖୋଲିଲା ବେଳକୁ ତା ଭିତରୁ ଗୋଟେ କୁନି ସନ୍ତାନଟିଏ ଥିଲା, ଗୋଟେ କୁନି ଝିଅଟେ ଥିଲା ଆଉ ଅତି ସୁନ୍ଦର, ଏତେ ସୁନ୍ଦର ମାନେ ସଂସାରରେ ସେ କେବେ ବି ଏମିତି ସୁନ୍ଦର ଝିଅକୁ ସେ କେବେ ବି ଦେଖିନଥିବେ। ସିଏ ତାକୁ ନିଜ କୋଳକୁ ଆଣି ଯମୁନା ମାଆଙ୍କୁ ଦଣ୍ଡବତ କଲେ, ମା, ଆଜି ମୋର ଡାକ ତୁ ଶୁଣିଦେଲୁ, ମୋ କୋଳକୁ ଗୋଟେ ସନ୍ତାନ ତୁ ଦେଇଦେଲୁ। ତାକୁ ନେଇ ସିଏ ବୃଷଭାନୁଙ୍କ ପାଖକୁ ଦୌଡ଼ିକି ଗଲେ ଆଉ କହିଲେ, ଦେଖ ଆମକୁ ଯମୁନା ମା କ'ଣ ଦେଇଛନ୍ତି, ମୋର ପ୍ରାର୍ଥନାକୁ ଆଜି ସ୍ୱୀକାର କରିଛନ୍ତି। ଦେଖ, ମୁଁ ସ୍ନାନ କରିବା ସମୟରେ ଏଇ ଗୋଟେ ପଦ୍ମ ଫୁଲରେ ଏଇ ସନ୍ତାନଟିଏ ଭାସି ଆସିଲା ଆଉ ଅଲୌକିକ ଶକ୍ତିର ସହିତ ମୁଁ ତାକୁ ଯେତେବେଳେ ଦେଖିଲି, ମୁଁ ତାକୁ ଖୋଲିକି ଆଣିଲି, ଦେଖିଲି ଏଇ ସୁନ୍ଦର କନ୍ୟାଟିଏ ଅଛି ଆଉ ଏଇ କନ୍ୟା ମୋ କୋଳକୁ ଆସି ମୋ ମନକୁ ମୁଗ୍ଧ କରିଦେଇଛି। ବୃଷଭାନୁ ସେ କନ୍ୟାକୁ ଦେଖି ଅତ୍ୟନ୍ତ ଖୁସି ହେଲେ ଆଉ କହିଲେ ଜୋରେ ଚିତ୍କାର କରିକି, ଦେଖ, ମୋର ସନ୍ତାନ ଆଜି ଆସିଯାଇଛି, ସେଇ ଖୁସିରେ ମୁଁ ଆଜି ସମସ୍ତଙ୍କୁ ପୋଷାକ ଦାନ କରିବି। ଆଉ ସେଇ ଖୁସିରେ ବୃଷଭାନୁ ତାଙ୍କ ଗାଁରେ ଗୋଟେ ବଡ଼ ଉତ୍ସବ ରଖିଲେ ଆଉ ସେ ଉତ୍ସବରେ ସମସ୍ତେ ଆସି ଆନନ୍ଦର ସହିତ କନ୍ୟାକୁ ଆଶୀର୍ବାଦ ଦେଇକି ଗଲେ। କିଛି ଦିନ ବିତିଗଲା, କିନ୍ତୁ ରାଧାରାଣୀଙ୍କର ଆଖି ଖୋଲିଲାନି। ସମସ୍ତେ ବହୁତ ଚିନ୍ତାରେ ପଡ଼ିଲେ। ଏତେ ସୁନ୍ଦର କନ୍ୟା, ଏତେ ଏତେ କୋମଳ, କିନ୍ତୁ ଆଖି ଖୋଲୁନି କି କାହାକୁ ଦେଖା ବି କରୁନି, କାହାକୁ ଦେଖି ବି ପାରୁନି। ବହୁତ ଚିନ୍ତାରେ ପଡ଼ିଲେ। ଆଉ ସେପଟେ ନନ୍ଦରାଜାଙ୍କ ଘରେ, ମା ୟଶୋଦାଙ୍କ ଘରେ ଆସିଗଲେ ଶ୍ରୀକୃଷ୍ଣ, ଯାହାର ନାଁ ଶୁଣି ସମସ୍ତେ ଖୁସିରେ ଆନନ୍ଦରେ ଝୁମୁଥିଲେ। ଶ୍ରୀକୃଷ୍ଣଙ୍କର ଆସିବା ଖୁସିରେ ନନ୍ଦରାଜା ତାଙ୍କ ଗାଁରେ ଗୋଟେ ଉତ୍ସବ ରଖିଥିଲେ। ସେଇ ଉତ୍ସବରେ ବୃଷଭାନୁ, ମା କୀର୍ତ୍ତି ରାଧାରାଣୀଙ୍କୁ ନେଇକି ଯାଇଥିଲେ ଆଉ ସେଇ ସମୟରେ ସେ କୃଷ୍ଣଙ୍କୁ ଦର୍ଶନ ବି କରିଥିଲେ। ରାଧାରାଣୀକୁ ନେଇ ସେ କୃଷ୍ଣଙ୍କୁ ଯେତେବେଳେ ଦେଖେଇଥିଲେ, ରାଧାରାଣୀଙ୍କର ଆଙ୍ଗୁଠି ଯେ କୃଷ୍ଣଙ୍କର ଶରୀରରେ ସ୍ପର୍ଶ କରିଥିଲା, ସେତେବେଳେ ରାଧାରାଣୀ ପ୍ରଥମ ଆଖି ଖୋଲି ଶ୍ରୀକୃଷ୍ଣଙ୍କୁ ହିଁ ଦେଖିଥିଲେ। ଆଉ ଯେତେବେଳେ ଦେଖିଲେ ରାଧାରାଣୀ, ସମସ୍ତେ ଯେତେବେଳେ ଦେଖିଲେ ରାଧାରାଣୀ କ'ଣ ଦେଖିବାକୁ ଲାଗିଲେ, ସେତେବେଳେ ସମସ୍ତେ ଖୁସିରେ, ଅତ୍ୟନ୍ତ ଖୁସିରେ ଗାଇ ଉଠିଲେ। ମା କୀର୍ତ୍ତି ଆଉ ବାପା ବୃଷଭାନୁ ରାଧାରାଣୀଙ୍କର ଚକ୍ଷୁକୁ ଖୋଲିବା ଦେଖି ଅତ୍ୟନ୍ତ ଖୁସିରେ ସହିତ ସେଠୁ ନାଚି ଗାଇ ଆସିଗଲେ। ଏଇ ଥିଲା ରାଧାରାଣୀର କଥା। ସେଥିପାଇଁ ରାଧାରାଣୀକୁ ଆମେ ନାଁ ନେଇ ରାଧାରାଣୀର ଜପ କରିବା ଆଉ ଶ୍ରୀକୃଷ୍ଣଙ୍କର ଜପ କରିବା। ଚାଲନ୍ତୁ କହିବା, ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ କୃଷ୍ଣ କୃଷ୍ଣ ହରି ହରି, ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରି ହରି, ରାଧେ ରାଧେ